କୋଉ ଜାଗାରେ ଆରମ୍ଭ କଲେ କହିଲେ, ଜେରୁସାଲେମରୁ ଆରମ୍ଭ କରିକି ବର୍ତ୍ତମାନ ଇଟାଲୀ ଦେଶରେ, ଯୋଉଟା କି ତାଙ୍କର କ୍ୟାପିଟାଲ ସିଟି ରୋମ କୁହାଯାଏ, ରୋମିଓ ଅଞ୍ଚଳ ମଧ୍ୟକୁ ଯାତ୍ରା କରୁଅଛନ୍ତି। ବହୁତ ଲମ୍ବା ସଫର, ଯୋଉଟା କି ବହୁତ ଦୂରାନ୍ତରକୁ ପ୍ରଭୁଙ୍କ ସେବା ପାଇଁ ବର୍ତ୍ତମାନ ପାଉଲ ଯାତ୍ରା ଆରମ୍ଭ କରିଛନ୍ତି। ଯୋଉଟା କି ଆମେ ମାନେ ଯଦି ଦେଖିବା, ପାଉଲ ଏହି ଯାତ୍ରାରେ ଗୋଟେ ଜାହାଜରେ ଯାତ୍ରା କରୁଛନ୍ତି, ଯୋଉଟା କି ଆମ୍ଭେ ମାନେ ସାରେଫତ ନାମକ ଗ୍ରାମ ବି ଦେଖିଥାଉ। ମ୍ୟାପରେ ଯେତେବେଳେ ଆମେ ମାନେ ଦେଖିଥାଉ, ଏହି ଗ୍ରାମ ରାସ୍ତା ଦେଇକି ହିଁ ବର୍ତ୍ତମାନ ପାଉଲ ଯାତ୍ରା କରିତା ଜାହାଜ ମଧ୍ୟ ଯାତ୍ରା କରିଅଛି। ତ କିରେତୁ ନଦୀ ନିକଟରୁ ମଧ୍ୟ ପାଉଲ ଏଇ ଯାତ୍ରାକୁ ଆରମ୍ଭ କରିଛନ୍ତି। ତ ଯାତ୍ରା ତ ଆରମ୍ଭ କଲେ ପ୍ରିୟ ବନ୍ଧୁ, ଗୋଟେ ଜାହାଜରେ ଯାତ୍ରା ଆରମ୍ଭ କଲେ। ଏହି ଯାତ୍ରା ସମୟରେ 276 ଜଣ ଏ ଜାହାଜରେ ଯାତ୍ରା କରୁଛନ୍ତି ପାଉଲଙ୍କ ସହିତ। ତ ବର୍ତ୍ତମାନ ପାଉଲ ଜିରୁସାଲେମରୁ ଯାତ୍ରା ଆରମ୍ଭ କରି ସାରିଲା ପରେ ଇଟାଲୀ ବା ରୋମ ସହରକୁ ପହଞ୍ଚିବା ମଧ୍ୟସ୍ଥ ଭାଗରେ, ମଧ୍ୟସ୍ଥ ଜାଗାରେ ଏ ଜାହାଜକୁ କିଛି ଦିନ ପାଇଁ ସ୍ଥଗିତ କଲେ। କାହିଁକି କହିଲେ, ଜାହାଜରେ କିଛି ଇନ୍ଧନ ଭରିବାର ଅଛି, ଲୋକମାନଙ୍କର, ଏତେ ଲୋକମାନଙ୍କର ଖାଦ୍ୟର ବ୍ୟବସ୍ଥା, ସବୁ କିଛିକୁ ପୁନର୍ବାର ଗାଡିରେ ଲୋଡ କରିବାର ଅଛି ଜାହାଜରେ, ତାପରେ ପୁନର୍ବାର ଯାତ୍ରା ଆରମ୍ଭ କରିବାର ଅଛି। ମଧ୍ୟଧାରା ସମୁଦ୍ରରେ ଗୋଟେ ଜାଗାରେ ଯେତେବେଳେ ଜାହାଜକୁ ସେମାନେ, ଜାହାଜ ଚାଳକ ମାନେ ରଖିଲେ, ସବୁ କିଛି ସାମଗ୍ରୀ ଲୋଡ ହେଲା ପରେ ବର୍ତ୍ତମାନ ଜାହାଜ ଚାଳକ ମାନେ କହୁଛନ୍ତି ଯେ ଜାହାଜକୁ ପୁନର୍ବାର ଯାତ୍ରା ଆରମ୍ଭ କରିବ କହିକି। ଆଉ ସେଇ ପ୍ରକାର ସମୟରେ ପାଉଲ ସେମାନଙ୍କୁ କହିଲେ, ଆଗକୁ କିଛି ସମସ୍ୟା ହେବା ଭଳିଆ ଲାଗୁଛି ମତେ। ଆଉ କିଛି ଦିନ ଏହି ଜାହାଜ ଏହି ଜାଗାରେ ଯଦି ରହିବ, ତାହେଲେ ଆମ ସମସ୍ତଙ୍କ ପାଇଁ ଉପକୃତ, ପାଉଲ କହିଲେ। ତ ହୁଏତ ପାଉଲଙ୍କୁ ଜାହାଜ ଚାଳକ ମାନେ ନିଶ୍ଚିତ ଭାବରେ କହିଥିବେ, ତୁମ୍ଭେ ଜାହାଜ ଚାଳକ ନା ଆମ୍ଭେ ଚାଳକ? ଆମେ ଅନେକ ବର୍ଷରୁ ଏହି ସମୁଦ୍ର ଭିତରେ ଯାତ୍ରା କରୁଛୁ। ଆମ୍ଭଠାରୁ ଅଧିକ ତୁମେ କଣ ଜାହାଜ ବିଷୟରେ ଜାଣିଛ? ତୁମେ କଣ ଏଇ ବିଷୟ ନେଇକି ଆମ୍ଭକୁ କହିବାର ବ୍ୟକ୍ତି? ତୁମେ ଜଣେ ପାଳକଟ ମାତ୍ର, ଜାହାଜ ଚାଳକ ନୁହଁ। ତ ତୁମେ ତୁମ୍ଭ କାର୍ଯ୍ୟ କର, ଆମ୍ଭେ ଆମ୍ଭ କାର୍ଯ୍ୟ କରିବୁ। ନିଶ୍ଚିତ ଭାବରେ ପାଉଲଙ୍କୁ ଏଇ ପ୍ରକାର ୱାର୍ଣ୍ଣିଂ ବା ଥ୍ରେଟନିଂ ନିଶ୍ଚିତ ଭାବରେ ଦେଇଥିବେ। କିନ୍ତୁ ପାଉଲ କହିବା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଏ ଜାହାଜ ଚାଳକ ମାନେ 276 ଜଣଙ୍କୁ ନେଇକି ଦ୍ୱିତୀୟ ଥର ପୁନର୍ବାର ଯାତ୍ରାକୁ ଆରମ୍ଭ କଲେ। ଆରମ୍ଭ କଲା ପରେ, କିଛି ରାସ୍ତା ଯାତ୍ରା କଲା ପରେ ବା କିଛି ଦିନ ଯାତ୍ରାର ଆଗକୁ ଗଲା ପରେ, ପ୍ରିୟ ବନ୍ଧୁଗଣ, ଏ ଜାହାଜରେ ଗୋଟେ ତୁଫାନ ସମ୍ମୁଖୀନ ହେବାକୁ ପଡିଲା। ଏ ବିଷୟ ଆମେ ସମସ୍ତେ ଭଲ ଭାବରେ ଜାଣୁ। ଯୋଉ ତୁଫାନ ଦ୍ଵାରା କି ପାଉଲଙ୍କ ସମ୍ମୁଖରେ ହେଇପାରେ, ଏ ଜାହାଜ ଥିବା ଅନେକ 276 ଲୋକଙ୍କ ସମ୍ମୁଖରେ, ତା ଆଗରେ ବା ତା ପଛରେ ଯାଉଥିବା ଅନେକ ଜାହାଜ ଚୂର୍ଣ୍ଣ ହେଇଯାଇଥିବା ଏଇ ଖବର ପାଉଲ ବା ଜାହାଜ ଭିତରେ ଥିବା ସମସ୍ତେ ପାଇସାରିଥିଲେ। ତ ବର୍ତ୍ତମାନ ପାଉଲ ସମ୍ମୁଖରେ ହେଇପାରେ ବା ଏ ଜାହାଜ ଥିବା ଲୋକମାନଙ୍କ ସମ୍ମୁଖରେ ଗୋଟିଏ ମାତ୍ର ଲକ୍ଷ୍ୟ ଅଛି ଏମାନଙ୍କର ଯେ କେତେବେଳେ ଆମ୍ଭ ମାନଙ୍କର ପ୍ରାଣ ଚାଲିଯିବ କହିକି। କାହିଁକି ନା ମଧ୍ୟଧାରା ସମୁଦ୍ର କହିଲେ 300 ବା 400 ଫୁଟର ଗଭୀରତା ଥିବା ସମୁଦ୍ର ଅଟେ। ତାହାଙ୍କର କୌଣସି ଆଗକୁ ବା ପଛକୁ ଯିବା ପାଇଁ ସନ୍ନିକଟରେ କୌଣସି ବା ଦ୍ୱୀପ ନାହିଁ ବା କୌଣସି ମାଟି ସ୍ଥଳ ନାହିଁ। ବର୍ତ୍ତମାନ ମଧ୍ୟସ୍ଥ ଜାଗାରେ ବର୍ତ୍ତମାନ ଯୋଉ ଭୟାନକ ତୁଫାନ ଥିଲା, ଏଇ ତୁଫାନରେ ପାଉଲ ବା ଏ ଜାହାଜରେ ଥିବା ସମସ୍ତେ ବା ଏ ଜାହାଜ ଚାଳକ ମାନଙ୍କୁ ମଧ୍ୟ ଭୟଭୀତ କରିଦେଇଛି। ବର୍ତ୍ତମାନ ସମସ୍ତେ ନିଜ ଜୀବନକୁ ହାରିବା ପରିସ୍ଥିତି ମଧ୍ୟରେ ଯାତ୍ରା କରୁଛନ୍ତି। କୌଣସି ଆକାଂକ୍ଷା ନାହିଁ। କାହିଁକି କହିଲେ, ଜାହାଜରେ ଯାହା ବି ଖାଦ୍ୟ ସାମଗ୍ରୀ ରଖିଥିଲେ, ହୁଏତ ଜାହାଜ କିଛି ହାଲକା କରିବା ନିମନ୍ତେ ସବୁ ସାମଗ୍ରୀକୁ ମଧ୍ୟ ବାହାରେ ଫିଙ୍ଗିଦେଲେ। ବର୍ତ୍ତମାନ ଜାହାଜରେ ଥିବା ଏମାନଙ୍କ ପାଇଁ ଚାରୋଟି ପ୍ରକାର ସମସ୍ୟା ଏମାନଙ୍କ ଜୀବନ ଆସିଲା। ଗୋଟିଏ ହେଲା, ପ୍ରଥମରେ ଭୟ ତାଙ୍କ ଜୀବନ ଆସିଲା। ଦ୍ୱିତୀୟ ହେଲା, ପ୍ରାଣ ହାନି ତାଙ୍କ ସମ୍ମୁଖରେ ଦେଖାଯାଉଛି। ତୃତୀୟରେ, ସେମାନଙ୍କର ଖାଦ୍ୟ ସବୁକୁ ସେମାନେ ହରାଇଦେଲେ। ଚତୁର୍ଥରେ, ଗୋଟେ ନିରାଶ ତାଙ୍କ ଜୀବନ ରହିଲା। ନିରାଶ କାହିଁକି କହିଲେ, ଏ ଜାହାଜ ଯାତ୍ରା ପରେ ତାଙ୍କର ଅନେକ ଉଦ୍ଦେଶ୍ୟ ଥିଲା। ପ୍ରାୟ ମଣିଷ ଆଶା ଯିବେ, ଆମେ ମାନେ ସମସ୍ତେ ଜାଣୁ, ଅନେକ କାର୍ଯ୍ୟ ପ୍ରତି ଅପେକ୍ଷା କରିଥିବେ ବା ଅନେକ ନିଜ ପରିବାର ସହିତ ମିଶିବା ପାଇଁ ଯାଉଥିବେ ବା ଅନେକ ବ୍ୟବସାୟ ନିମନ୍ତେ ବା ବିଜନେସ ନିମନ୍ତେ, ଚାକିରି ନିମନ୍ତେ ଅନେକ କାର୍ଯ୍ୟରେ ବର୍ତ୍ତମାନ ଯାଉଥିବେ। କିନ୍ତୁ ଏ ଆଶା ଥିବା ଭିତରେ ନିରାଶା ତାଙ୍କ ଜୀବନରେ ବର୍ତ୍ତମାନ ଆସିଯାଇଛି। ଏଇ ପ୍ରକାର ରୀତିରେ ଚାରି ପ୍ରକାର ପରିସ୍ଥିତି ଏହି ଜାହାଜରେ ବାସ କରୁଥିବା ବା ଯାତ୍ରା କରୁଥିବା ସମସ୍ତଙ୍କ ଜୀବନ ଆସିଲା। ପ୍ରଥମ ବିଷୟ ହେଲା ଭୟ। ଦ୍ୱିତୀୟ ବିଷୟ ହେଲା, ପ୍ରିୟ ବନ୍ଧୁଗଣ, ପ୍ରାଣ ହାନି। ତୃତୀୟରେ ଯଦି ଦେଖିବା, ଖାଦ୍ୟର ବା ସାମଗ୍ରୀର ବିନାଶକାରୀ ଏବଂ ଚତୁର୍ଥରେ ଗୋଟେ ନିରାଶ ତାଙ୍କ ଜୀବନ ଆସିଲା। ଏହି ପ୍ରକାର ପରିସ୍ଥିତି ମଧ୍ୟରେ ପାଉଲଙ୍କୁ ଏହି ବାଣୀ ବା ଏହି ବାକ୍ୟ ତାଙ୍କ ସମ୍ମୁଖକୁ ଆସିଲା। ହାଲେଲୁୟା! ପ୍ରଭୁ କହୁଅଛନ୍ତି ଯେ, ତ ସ୍ୱର୍ଗଦୂତ ମାନେ ତାଙ୍କୁ କହୁଛନ୍ତି ଯେ, ପାଉଲ, ତୁମ୍ଭେ ଭୟ କର ନାହିଁ। ହାଲେଲୁୟା! ତୁମ୍ଭେ ଭୟ କର ନାହିଁ। କାହିଁକି ନା ତୁମ୍ଭେ ବର୍ତ୍ତମାନ କାଇସରଙ୍କ ସମ୍ମୁଖରେ ତୁମ୍ଭକୁ ମୁଁ ଛିଡା କରିବାର ଅଛି। ହାଲେଲୁୟା! କେତେ ଉତ୍ତମ ବାଣୀ ପାଉଲଙ୍କ ସମ୍ମୁଖକୁ ଆସିଲା। ପ୍ରିୟ ବନ୍ଧୁ, ଆଜି ମୁଁ କହିବା ପାଇଁ ଚାହେଁ, ଜାହାଜ ଯେତେବେଳେ ବୁଡିଯାଏ ବା ପାଣିରେ ବିନାଶ ହେବା ପାଇଁ ଯାଇଥାଏ, ଯେତେବେଳେ ତୁଫାନ ସମ୍ମୁଖରେ ସହି ନ ପାରେ ସେ ପବନକୁ ବା ସେ ବର୍ଷାକୁ, ଜାହାଜରେ ଲ୍ୟାଙ୍ଗର କୁହାଯାଏ। ଓଡ଼ିଆରେ କଣ କୁହନ୍ତି ମୁଁ ଜାଣେ ନାହିଁ, ଇଂଲିଶରେ ତାକୁ ଲ୍ୟାଙ୍ଗର କୁହାଯାଏ। ଲ୍ୟାଙ୍ଗର କହିଲେ ଜାହାଜରୁ ଓଜନିଆ ଚାରୋଟି ଲ୍ୟାଙ୍ଗର ଚାରି କୋଣରେ ରହିଥାଏ। ଏହାକୁ କଣ କରନ୍ତି ନା, ଜାହାଜ ଯୋଉ ଜାଗାରେ ଷ୍ଟେ ବା ଷ୍ଟେବଲ ହେଇକି ରହିବାର ଅଛି, ସ୍ଥିରତାରେ ରହିବାର ଅଛି, ତ ସେଇ ଜାଗାରେ ତୁଫାନ ଯେତେବେଳେ ଆସେ, ଝଡ ତୁଫାନ ଯେତେବେଳେ ଆସେ, ଯେତେବେଳେ ପବନ ବା ବର୍ଷା ଜୋରରେ ଜାହାଜକୁ ପିଟିକି ତାହାକୁ ହଲଚଲ କରିଦିଏ, ତାର ଦିଗକୁ ପରିବର୍ତ୍ତନ ଯେତେବେଳେ କରିଦିଏ, ସେଇ ସମୟରେ ଜାହାଜ ଚାଳକ ମାନେ ଏ ଲେଙ୍ଗର ମାନଙ୍କୁ ବ୍ୟବହାର କରନ୍ତି। ଏ ଲେଙ୍ଗର ବହୁତ ଓଜନିଆ ଥାଏ ଆଉ ତାହାକୁ ଏ ଦୁଇ ପ୍ରକାର କଣ୍ଟା ଭଳିଆ ସାଇଡରେ ରହିଥାଏ ଏବଂ ରସି ଲାଗିଥାଏ। ତାହାକୁ ଯେତେବେଳେ ଛାଡନ୍ତି, ପାଣିର ଅଗାଧ ଭିତରକୁ ସେ ଲେଙ୍ଗର ମାନଙ୍କୁ ଛାଡନ୍ତି। ଆଉ ତାହା ଛାଡିବା ଦ୍ୱାରା କଣ ହୁଏ ନା, ସେ ଓଜନ ତଳକୁ ଘିଚିକି ରଖିବା ଦ୍ୱାରା ଜାହାଜକୁ ପବନ ଯେତେ ପିଟିଲେ ମଧ୍ୟ ତାକୁ ହଲଚଲ ହେବା ପାଇଁ ଦିଏ ନାହିଁ। ହାଲେଲୁୟା। ଏଇ ପ୍ରକାର ପାଉଲ ଥିବା ଜାହାଜରେ ମଧ୍ୟ ନିଶ୍ଚିତ ଭାବରେ ଏ ଲେଙ୍ଗରକୁ ମଧ୍ୟ ବ୍ୟବହାର କରିଥିବେ। ତାହା ବି ନୁହେଁ, ମୁଁ କହିବା ପାଇଁ ଚାହୁଁଛି ଦିନର ପ୍ରିୟ ବନ୍ଧୁ, ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏଇ ପ୍ରକାର ଝଡ ତୁଫାନ ମାନେ ଆସେ ଅନେକ ସମୟରେ। ପାଉଲ ଯାତ୍ରା କରିଥିବା ଜାହାଜର ଝଡ ତୁଫାନ ଆସିଲା। ଆଜି ଏ ଶାରୀରିକ ଜୀବନ ଯାତ୍ରା ବା ଆତ୍ମିକ ଜୀବନ ଯାତ୍ରାରେ ମଧ୍ୟ ଆମ୍ଭେମାନେ ଅନେକ ଝଡ ତୁଫାନକୁ ସମ୍ମୁଖୀନ ହେଇଥାଉ। ଅନେକ ସମୟରେ ଆମ୍ଭେମାନେ ଭାବିଥାଉ, ଭଲରେ ଦିନ ଗଡି ଯାଉଛି, ଭଲରେ ଜୀବନ ଚାଲି ଯାଉଛି, ଉତ୍ତମତାରେ ଆଗକୁ ଯିବା ପାଇଁ ମାର୍ଗ ଉନ୍ମୁକ୍ତ ହେଇଛି ଦେଖାଯାଉଥିବା ସମୟରେ ହିଁ ଭୟାନକ ସମସ୍ୟା ଆମ୍ଭମାନଙ୍କ ପ୍ରତି ମାଡ଼ି ଆସେ। ପ୍ରିୟ ବନ୍ଧୁ, ବର୍ତ୍ତମାନ ଜଗତ ଏହି ପ୍ରକାର ପରିସ୍ଥିତିରେ ଅଛି, ଆମ୍ଭେ କେହି କହିପାରିବା ନାହିଁ ମୋ ଜୀବନରେ ସମସ୍ୟା ନାହିଁ ଆଜି ଦିନରେ କହିକି। କାହାକୁ ଅଭାବର ସମସ୍ୟା, କାହାକୁ ରୋଗର ସମସ୍ୟା, କାହାର ଭବିଷ୍ୟତ ନିମନ୍ତେ ସମସ୍ୟା, କାହାର ପେଟ ଚଳେଇବା ନିମନ୍ତେ ସମସ୍ୟା, କାହାକୁ ପରିବାର ଗଢିବା ନିମନ୍ତେ ସମସ୍ୟା। ପ୍ରତ୍ୟେକ ମଣିଷ, ପ୍ରିୟ ବନ୍ଧୁ, ଅନେକ ପ୍ରକାର ସମସ୍ୟାରେ ଯାତ୍ରା କରୁଅଛନ୍ତି। ମାନେ କାହାରି ଜୀବନରେ ଆମେ ଯେତେ ମହାନ ବ୍ୟକ୍ତି ବି ହେଇଥାଉ, ଯେତେ ଧନବାନ ବି ହେଇଥାଉ, ଯେତେ ଜ୍ଞାନବାନ ବି ହେଇଥାଉ ବା ଯେତେ ଏଜୁକେଟେଡ ବି ଆମେ ମାନେ ହେଇଥାଉ, ଆମ୍ଭମାନେ କେହି ମଧ୍ୟ କହିପାରିବା ନାହିଁ ମୋ ଜୀବନରେ କୌଣସି ସମସ୍ୟା ନାହିଁ କହିକି। ଆଜି ଦିନରେ ପ୍ରତ୍ୟେକ ପ୍ରତ୍ୟେକ ଦିନରେ କିଛି ନା କିଛି ଗୋଟେ ସମସ୍ୟା ଆମ୍ଭମାନଙ୍କ ସମ୍ମୁଖୀନ ହେଇକି ଆମ୍ଭେମାନେ ଯାତ୍ରା କରିଥାଉ। ଆମ୍ଭେମାନେ ତ ଆଜି ଏଇ ପ୍ରକାର ଝଡ ତୁଫାନ ବା ଏଇ ପ୍ରକାର ସମସ୍ୟା ଯେତେବେଳେ ଆମ୍ଭମାନଙ୍କ ଜୀବନ ଆସେ, ପ୍ରିୟ ବନ୍ଧୁ, ଏ ସମସ୍ୟାରୁ କିଏ ଆମ୍ଭମାନଙ୍କୁ ଉଦ୍ଧାର କରିପାରିବ? ଏଇ ପ୍ରକାର ଝଡ ତୁଫାନ ହେଇପାରେ, ଅଭାବ ହେଇପାରେ, ଭବିଷ୍ୟତ ନିର୍ମାଣ ପାଇଁ ହେଇପାରେ ବା ପରିବାର ଗଢିବା ପାଇଁ ହେଇପାରେ, ଆର୍ଥିକ ସ୍ଥିତିର ଦୁର୍ବଳତା ହେଇପାରେ, ରୋଗରେ ଥିବା ଆମ୍ଭମାନଙ୍କୁ ହେଇପାରେ, ଏ ଜଗତର ପତନ ସ୍ଥିତିରେ ରହିଥିବା ଆମ୍ଭମାନଙ୍କୁ ହେଇପାରେ ବା ଚାରିଆଡେ ଛାଇ ଯାଇଥିବା ଅନେକ ଅନ୍ଧକାର। ପ୍ରିୟ ବନ୍ଧୁ, ଅନେକ ସମୟରେ ଏଇ ପ୍ରକାର ପରିସ୍ଥିତି ବି ଥାଏ ଆମ୍ଭମାନଙ୍କ ଜୀବନରେ। ଆମ୍ଭେ ଅନୁଭବ କରୁଥିବା ଅନୁଭୂତି ଅନ୍ୟ କାହାକୁ ମଧ୍ୟ ଆମ୍ଭେମାନେ ସେୟାର କରିବା ପାଇଁ କେହି ମଧ୍ୟ ନଥାନ୍ତି ଆମ୍ଭମାନଙ୍କ ପାଖରେ। ଯଦି ଆମେ କାହାକୁ ଯଦି ସେୟାର କରୁ ମଧ୍ୟ, ସେମାନେ ତାକୁ ଏତେ ଗୁରୁତ୍ୱର ସହିତ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଆମେମାନେ ଭାବି ତ ଅନେକ ସମୟରେ ମୋର ବୋଝ ବା ମୋ ସମସ୍ୟା ବା ମୋର ପରିସ୍ଥିତି ଯଦି କାଳେ ତାହାଙ୍କୁ ଯଦି ମୁଁ କହେ, ତାହା ତାହାଙ୍କ ଦ୍ୱାରା ମୁଁ କିଛି ସାନ୍ତ୍ୱନା ପାଇବି କହିକି ବା ଭରସା ପାଇବି ବା ବିଶ୍ୱାସ ପାଇବି, ମୁଁ ଯୋଉ ହାରିବା ସ୍ଥିତିରେ ଅଛି ବା ଯୋଉ ନିରାଶ ସ୍ଥିତିରେ ଅଛି, ମତେ ଭରସା ମିଳିବ କହିକି ଅପେକ୍ଷା ଥାଏ ଅନେକ ସମୟରେ। କିନ୍ତୁ ମଣିଷ ଦ୍ୱାରା ବି ଅନେକ ସମୟରେ ଆମ୍ଭମାନଙ୍କ ଅପେକ୍ଷା ଅନୁଯାୟୀ ପ୍ରତିଫଳ ଆମ୍ଭମାନଙ୍କୁ ମିଳିନଥାଏ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ପାଉଲଙ୍କ ଜୀବନ ମଧ୍ୟ ବର୍ତ୍ତମାନ ସେଇ ପରିସ୍ଥିତି ମଧ୍ୟରେ ଅଛି। ପାଉଲ ଭାବୁଥିଲେ, ମୁଁ ଆଜି ପର୍ଯ୍ୟନ୍ତ ତିନୋଟି ଯାତ୍ରା କରିସାରିଲି, ଅନେକ ସେବା କାର୍ଯ୍ୟ କରିସାରିଲି, ପ୍ରଭୁଙ୍କ ମହିମାର୍ଥେ ପ୍ରଭୁ ବ୍ୟବହାର କଲେ ମତେ, ଅନେକ ଆତ୍ମା ଲାଭ କଲି, ଅନେକ ମଣ୍ଡଳୀ ସ୍ଥାପନ କଲି। ବର୍ତ୍ତମାନ ପ୍ରଭୁ ମତେ ଦର୍ଶନ ଦେଇ ସାରିଛନ୍ତି, ମୁଁ ଇଟାଲୀ ସହରକୁ ଯିବି, ରୋମ ସହରରେ କାଇସରଙ୍କ ସମ୍ମୁଖରେ ପ୍ରଭୁଙ୍କ ପାଇଁ ମୁଁ ଛିଡା ହେବି, ସେଇ ଦେଶରେ ମଧ୍ୟ ଆତ୍ମା ଲାଭ କରିବି। କିନ୍ତୁ ବର୍ତ୍ତମାନ ପାଉଲଙ୍କ ସମ୍ମୁଖରେ ସେ ସ୍ୱପ୍ନ ଦେଖାଯାଉ ନାହିଁ। ଆଗକୁ କଣ ଅଛି କହିଲେ ମୃତ୍ୟୁ ଦେଖାଯାଉଛି ପାଉଲଙ୍କ ସମ୍ମୁଖରେ। ପାଉଲ ଏକମାତ୍ର ନୁହେଁ ପ୍ରିୟ, 276 ଜଣଙ୍କ ସମ୍ମୁଖରେ କଣ ଅଛି ତମ ସମ୍ମୁଖରେ କହିଲେ ମୃତ୍ୟୁ ହିଁ ତାଙ୍କ ସମ୍ମୁଖରେ ଅଛି। କାହିଁକି ନା ଅନେକ ବାର୍ତ୍ତା ଶୁଣି ସାରିଲେ ସେମାନେ ରାଡାର ଦ୍ୱାରା। ସେମାନେ ତୁମ ଆଗରେ ଯାଉଥିବା ଜାହାଜ କ୍ରାଶ ହେଇଯାଇଛି, ତୁମ ପଛର ଜାହାଜ ବି କ୍ରାଶ ହେଇଛି, ତୁମ ଡାହାଣ ବାମରେ ଥିବା ଅନେକ ଜାହାଜ ମାନେ ମଧ୍ୟ କ୍ରସ ହେଇଯାଇଛି ବର୍ତ୍ତମାନ ସମୁଦ୍ରରେ, କିନ୍ତୁ ତୁମର ଜାହାଜ ମାତ୍ର ସ୍ଥିରତା ଅଛି। କାଳେ କେତେବେଳେ ଦିନକୁ ଦିନ ଯେତେବେଳେ ତୁଫାନ ବଢି ଚାଲିଲା, ଏମାନଙ୍କ ମଧ୍ୟରେ ଭୟ ମଧ୍ୟ ବଢି ଚାଲିଲା ଏମାନଙ୍କ ଭିତରେ। ଏମାନେ ସମସ୍ତେ ଜାଣିଛନ୍ତି ଯେ ଆଉ ଆଗକୁ ଆମ୍ଭମାନଙ୍କର ଜୀବନ ନାହିଁ, ଆଗକୁ କେହି ସାହାଯ୍ୟ ଦେଇପାରିବେ ନାହିଁ। ଏ ସ୍ଥିତିରେ ଆମ୍ଭେମାନେ ଆଉ ଜୀବିତ ହେଇକି ରହିକି ପୁନର୍ବାର ଆମ ଲୋକମାନଙ୍କ ସହିତ ହେଇପାରେ, ପୁନର୍ବାର ମୋର ଭବିଷ୍ୟତ ହେଇପାରେ, ପୁନର୍ବାର ମୋ ଜୀବନରେ ଯୋଉ କାର୍ଯ୍ୟ ନିମନ୍ତେ ମୁଁ ଆଗକୁ ଦୌଡ଼ିଥିଲି, ସେଇ କାର୍ଯ୍ୟ ହୁଏତ ମୋ ଜୀବନରେ ଆଉ କରିପାରିବି ନା କହିକି, ପ୍ରିୟ ବନ୍ଧୁ, ସମସ୍ତେ ଏକ ଚିନ୍ତାଜନକ ଜୀବନ ଯାତ୍ରା କରୁଥିଲେ। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଜାହାଜକୁ ରକ୍ଷା କରେ ଚାରୋଟି ଲେଙ୍ଗର। ପ୍ରିୟ ବନ୍ଧୁଗଣ, ଆଜି ମୁଁ ପାଉଲ ବ୍ୟବହାର କରିଥିବା ଚାରୋଟି ଲେଙ୍ଗର ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପାଉଲ କଣ ବ୍ୟବହାର କଲେ ଯେ ପାଉଲଙ୍କ ସହିତ ଏ ଜାହାଜ ମଧ୍ୟ ଉଦ୍ଧାର ପାଇପାରିଲା ଏଇ ଭୟାନକ ତୁଫାନ ମଧ୍ୟରୁ? ଆଜି ଆପଣମାନଙ୍କ ଜୀବନରେ ମଧ୍ୟ ତୁଫାନ ଯେତେବେଳେ ଆସେ, ଆପଣ ବି ଯଦି ଚାରୋଟି ଲେଙ୍ଗରକୁ ଯଦି ବ୍ୟବହାର କରିବେ, ଆପଣ ମଧ୍ୟ ସୁରକ୍ଷାର ସହିତ ଆପଣଙ୍କ ଲକ୍ଷ୍ୟ ମଧ୍ୟରେ ପ୍ରଭୁ ଆପଣଙ୍କୁ ନେଇକି ପହଞ୍ଚେଇବେ। ହାଲେଲୁୟା। କାହିଁକି ନା ପ୍ରଭୁ ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ବା ପ୍ରଭୁଙ୍କ ଦ୍ୱାରା ପରିଚାଳିତ ଲୋକମାନେ, ଆଜି ଆମ୍ଭେମାନେ ଯଦି ସେଇ ଚାରୋଟି ଲେଙ୍ଗରକୁ ଯଦି ବ୍ୟବହାର କରି ଶିଖିବା ଦିନରେ, ତାହେଲେ ପାଉଲକୁ ଯଦି ବିଜୟ ଦେଇପାରିଲେ, ଆପଣଙ୍କ ଜୀବନରେ, ମୋ ଜୀବନରେ ମଧ୍ୟ ପ୍ରଭୁ ନିଶ୍ଚିତ ଭାବରେ ବିଜୟ ପଥରେ ବା ବିଜୟ ସ୍ଥାନରେ ପ୍ରଭୁ ନେଇକି ଆମ୍ଭମାନଙ୍କୁ ପହଞ୍ଚେଇବେ ପ୍ରିୟ ମଧ୍ୟ। ତ ପାଉଲ କୋଉ ପ୍ରକାର ଲେଙ୍ଗରକୁ ବ୍ୟବହାର କଲେ? କୋଉ ଚାରିଟା ଲେଙ୍ଗର ପାଉଲଙ୍କୁ ଏ ତୁଫାନ ରକ୍ଷା କଲା ବା ଜାହାଜକୁ ସୁରକ୍ଷା ଦେଲା? ଆମେ ଆସନ୍ତୁ ବାକ୍ୟରେ ହିଁ ଦେଖିବା। ଏଇ ପ୍ରେରିତ କାର୍ଯ୍ୟ 27ର 22 ପଦକୁ ପାଠ କରିବା ପ୍ରଥମେ ଆମେମାନେ। ଯାହା ହେଉ, ଏବେ ମୁଁ ଆପଣମାନଙ୍କୁ କହୁଅଛି, ସାହସ ଧରନ୍ତୁ। ବାସ୍, ହାଲେଲୁୟା। ଦେଖନ୍ତୁ, ପ୍ରେରିତ ପାଉଲଙ୍କ ସମ୍ମୁଖରେ କଣ ଅଛି କହିଲେ ମୃତ୍ୟୁ ଅଛି ବର୍ତ୍ତମାନ। କିନ୍ତୁ ପାଉଲ ବାକି ତମାମ ତାଙ୍କ ଜାହାଜ ଥିବା ଚାଳକ ମାନଙ୍କୁ ହେଇପାରେ